ଜଣାଶୁଣା ବରିଷ୍ଠ ଟିଭି ସାମ୍ବାଦିକ ରୋହିତ ସରଜାନାଙ୍କ ଦେହାନ୍ତ ହୋଇଛି। ରୋହିତଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ଆଜି ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। 2018 ରୋହିତ ସରଦାନା ଗଣେଶ ପୁରସ୍କାର ପାଇଥିଲେ। କୋଭିଡ୍ ସଂକ୍ରମିତ ରୋହିତ ସରଦାନା ଶେଷ ମୁହୂର୍ତ୍ତରେ ବି ଲୋକଙ୍କୁ ସାହାଯ୍ୟ କରୁଥିଲେ। ଗତକାଲି 8:40 ସେ ଶେଷ ଟ୍ୱିଟ୍ କରିଥିଲେ। କୋଭିଡ୍ ସଂକ୍ରମିତକୁ ରେମ୍ଡିସିଭିର୍ ଇଞ୍ଜେକ୍ସନ୍ ଆବଶ୍ୟକତା ନେଇ ସରଦାନା ଟ୍ୱିଟ୍ କରିଥିଲେ। ହେଲେ ଆଜି ହଠାତ୍ ତାଙ୍କର ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ରୋହିତ ସରଦାରଙ୍କ ମୃତ୍ୟୁକୁ ନେଇ ସାମାଜିକ ଶୋକର ଛାୟା ଖେଳିଯାଇଛି।